ନମସ୍କାର, ଟେକ୍ ଓଡ଼ିଆ ଜିକେକୁ ସ୍ୱାଗତ। ଆଧାର କାର୍ଡ଼କୁ ନେଇ ଆସିଲା ବଡ଼ ସୂଚନା। ଏହି ତାରିଖ ପୂର୍ବରୁ କରନ୍ତୁ ଅପଡେଟ୍, ଅନ୍ୟଥା ଭରିବାକୁ ପଡ଼ିବ ଫିସ୍। ତେବେ ଆଧାର କାର୍ଡ଼ ଅପଡେଟ୍ ବିଷୟରେ ଅଧିକ ସୂଚନା ଜାଣିବା ପୂର୍ବରୁ ମୋ ଚ୍ୟାନେଲରେ ନୂଆ ନୂଆ ଏମିତି ଭିଡ଼ିଓ ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଟେକ୍ ଓଡ଼ିଆ ଜିକେ ଚ୍ୟାନେଲକୁ ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନକୁ ଅନ୍ କରି ରଖନ୍ତୁ। ଆଧାର କାର୍ଡ଼ ୟୁଆଇଡିଏଆଇ ପକ୍ଷରୁ ଆସିଲା ବଡ଼ ଅପଡେଟ୍। ଯେଉଁମାନଙ୍କରେ ଆଧାର କାର୍ଡ଼ 10 ବର୍ଷ ପୂର୍ବରୁ ଆଧାର କାର୍ଡ଼ କରିଛନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟୁଆଇଡିଏଆଇ ଅନୁସାରେ, ଯେଉଁମାନଙ୍କରେ ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇଗଲାଣି, ସେମାନେ ଏହାକୁ ଅପଡେଟ୍ କରିନେବା ଅନୁଚିତ। ୟୁଆଇଡିଏଆଇ ପକ୍ଷରୁ 14 ତାରିଖ ମଧ୍ୟରେ କରନ୍ତୁ ଦେଇଛି ଅପଡେଟ୍, ନହେଲେ ଆପଣଙ୍କୁ 50 ଟଙ୍କା ଫିସ୍ ଦେବାକୁ ପଡ଼ିବ। ଯଦି ଆପଣ ଫ୍ରିରେ ଆଧାର କାର୍ଡ଼ ଅପଡେଟ୍ କରିବାକୁ ଚାହୁଁଛନ୍ତି, ତେବେ 14 ଡିସେମ୍ବର ପୂର୍ବରୁ କରିନିଅନ୍ତୁ ଅପଡେଟ୍। ସରକାରଙ୍କର ଘୋଷଣା, ଯଦି ଆପଣଙ୍କ ଆଧାର କାର୍ଡ଼ 10 ବର୍ଷ ପୁରୁଣା ହୋଇଗଲାଣି, ତାହେଲେ ଆପଣ ଡେରି କରନ୍ତୁ ନାହିଁ, ଜଲ୍ଦି ଯାଇ ଆପଣ ଅପଡେଟ୍ କରିନିଅନ୍ତୁ ଆଧାର କାର୍ଡ଼। ଯଦି ଆପଣ ଆଧାର କାର୍ଡ଼ ଅପଡେଟ୍ କରୁନାହାନ୍ତି, ତାହେଲେ ଆପଣଙ୍କ ଆଧାର କାର୍ଡ଼ ବନ୍ଦ ହୋଇପାରେ କିମ୍ବା ଆପଣଙ୍କୁ 50 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଆପଣ ଯଦି ଫ୍ରିରେ ଆଧାର କାର୍ଡ଼ ଅପଡେଟ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ 14 ଡିସେମ୍ବର ଯାଏ ଆପଣଙ୍କ ପାଇଁ ଟାଇମ୍ ଅଛି। ଆପଣ ଜଲ୍ଦି ଯାଇ ଅପଡେଟ୍ କରିନିଅନ୍ତୁ। ତେବେ ଆପଣଙ୍କୁ ଆମ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଥିବ, ଗୋଟିଏ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ରଖିବେ, ଯେ କି ଆମ ଭିଡ଼ିଓଟି ଆପଣ ସର୍ବପ୍ରଥମେ ଦେଖିପାରିବେ। ଆମ ଭିଡ଼ିଓରେ ଆପଣ କିଛି ଶିଖିବାକୁ ଚାହିଁବେ। ବନ୍ଦେ ମାତରମ୍।